ସମାଜର ଅସହାୟ ଅବହେଳିତମାନଙ୍କ ପ୍ରତି ସଦାସର୍ବଦା ଆଗେଇ ଆସି ସେମାନଙ୍କୁ ସେମାନଙ୍କ ଅଧିକାର ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଇତିମଧ୍ୟରେ ଅନେକ କାର୍ଯ୍ୟ କରିଆସୁଥିବା ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦର କାର୍ଯ୍ୟ ସର୍ବଦା ପ୍ରଶଂସନୀୟ। ପରିଷଦର 13ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଏପରି ଆନ୍ତର୍ଜାତିକ ମାନବ ଅଧିକାର ପରିଷଦର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ବ୍ରହ୍ମପୁର ସହରର କମଳା ଗ୍ୟାଲେକ୍ସି କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେ ଯୋଗଦେଇ ସମାଜରେ ମାନବ ଅଧିକାର ପରିଷଦର କର୍ମକର୍ତ୍ତାଙ୍କ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗ ପାଇଁ ନିଜର ଅଧିକାର ସମ୍ପର୍କରେ ଅବଗତ କରାଇବା ପାଇଁ ସମାଜରେ ମାନବ ଅଧିକାର ପରିଷଦର ବିଭିନ୍ନ କାର୍ଯ୍ୟକୁ ନେଇ ବ୍ୟାଖ୍ୟା କରିଥିବାବେଳେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରବି ଶତପଥୀ ଯୋଗଦେଇ ମଣିଷ ସମାଜ ଶତପଥରେ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିବାବେଳେ ଅନ୍ୟତମ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଏବଂ ଅଶୋକ କୁମାର ବ୍ରହ୍ମା ପ୍ରମୁଖ ପରିଷଦ ପକ୍ଷରୁ ରାଜ୍ୟଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ସ୍ତରରେ କରାଯାଉଥିବା କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ସହିତ ପରିଷଦର କର୍ମକର୍ତ୍ତାମାନେ ଆଇନଗତ ଦିଗ ଏବଂ ମାନବିକ ଅଧିକାରର ପରିସରରେ ରହି ଏହି କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ସହିତ ଗ୍ରାମାଞ୍ଚଳ ସ୍ତରରେ ଏହାକୁ ପରିବ୍ୟାପ୍ତ କରିବାକୁ ଆହ୍ୱାନ କରିଥିଲେ। ଆନ୍ତର୍ଜାତିକ ମାନବ ଅଧିକାରର ଜିଲ୍ଲା ସଭାପତି ରଶ୍ମିତା କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଆଇନଜୀବୀ, ଚିକିତ୍ସକ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୁବ ସମାଜସେବୀ, ମାନବାଧିକାର କର୍ମୀ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ସଭାପତି ସୁଜାତା ପୁରୋହିତ, ଜିଲ୍ଲା ମହିଳା ସଭାପତି କିରଣ ପାତ୍ର, କାର୍ଯ୍ୟକାରୀ ସଭାପତି ସଞ୍ଜୟ ମହାରଣା, ଆଇନଜୀବୀ ମନୋଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। 13ତମ ଯେଉଁ ଆଜି ହେଉଛି ପ୍ରତିଷ୍ଠା ଦିବସ, ଏହି ଦିବସର ପାଳନ ଅବସରରେ ଗଞ୍ଜାମ ତଥା ବ୍ରହ୍ମପୁରରେ ଆଜି ଏହି କାର୍ଯ୍ୟକ୍ରମ ହେଉଛି ଅତ୍ୟନ୍ତ ଖୁସିର ବିଷୟ। ମାନବାଧିକାର ଏମିତି ଏକ ଅଧିକାର ଯାହାକି ହିନ୍ଦୁ ଧର୍ମ କହନ୍ତୁ ବା ଭାରତରେ କହନ୍ତୁ, ମାନବ ସେବା ହିଁ ମାଧବ ସେବାର ଅନ୍ତର୍ଗତ। କୌଣସି ମାନବକୁ ବା ମନୁଷ୍ୟକୁ ଆମେ ତା'ର ଜାତି, ଲିଙ୍ଗ, ଧର୍ମ ଏବଂ ନିର୍ବିଶେଷରେ କୌଣସି ଦେଶ ବିଦେଶ ଏସବୁରେ କିଛି ବି ଆମେ ବାଛବିଚାର କରିପାରିବା ନାହିଁ। ମନେକର କୌଣସି ବିଦେଶୀ ଲୋକ ବି ଏଠିକି ଆସୁଛନ୍ତି, ତାହେଲେ ତାଙ୍କର କୌଣସି ଆର୍ଥିକ ଅବସ୍ଥା ଦୁର୍ବଳ ଥିଲେ ମଧ୍ୟ ସରକାରଙ୍କର କର୍ତ୍ତବ୍ୟ ହେଲା ତାଙ୍କୁ ମାନେ ଖୁଆଇବା ବା ଭଲରେ ରଖିବା। ତ ଏଇଟାକୁ ହିଁ ମାନବ ଯେ କୌଣସି କ୍ଷେତ୍ରରେ ମାନବମାନଙ୍କର ରାଇଟ୍ସ ଏବଂ ଭାଓଲେଟ୍ ହେବ ନାହିଁ। ଆଜି ଆମର ଆନ୍ତର୍ଜାତୀୟ ମାନବାଧିକାର ପରିଷଦର 13ତମ ପ୍ରତିଷ୍ଠା ଦିବସ ଥିଲା, ଯାହାକି ଆମର ଗଞ୍ଜାମ ଜିଲ୍ଲା ବରହମପୁରଠାରେ ଆମର ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଗଞ୍ଜାମ ଜିଲ୍ଲାର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ପୁରା ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ଆମର ଏଠାରେ ଆମର ଯେଉଁ ମାନବାଧିକାର ପରିଷଦ ଏବଂ ଆମେ ସମସ୍ତେ ଯେଉଁ ଚେଷ୍ଟା କରୁଛୁ, ଯେମିତି ଯେଉଁଠି ମାନବ ଅଧିକାର କ୍ଷୁଣ୍ଣ ହେଉଛି ଆମେମାନେ ସେଠି ପହଞ୍ଚିକି ତାଙ୍କୁ ଆୱାରନେସ୍ କରୁଛୁ ଏବଂ ପୋଲିସ ପ୍ରଶାସନ ପାଖରେ ତାଙ୍କୁ କିଭଳି ସାହାଯ୍ୟର ସେମାନେ ପାଇପାରିବେ, ଆମେ ଆମର ଯେଉଁ ସୀମା ଅଛି ତା ଭିତରେ ରହି ଆଇନ ପରିସର ଭିତରେ ଆମେ କାର୍ଯ୍ୟ କରୁଛୁ ଏବଂ ଏହା ଆପଣମାନଙ୍କ ଦ୍ୱାରା ଆମେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁଠି ମାନବ ଅଧିକାର କ୍ଷୁଣ୍ଣ ହେଉଛି ସେମାନେ ଆମର ଯେଉଁ ମାନବ ଅଧିକାର ସଂଗଠନ ଅଛି ସେମାନଙ୍କର ସହାୟତା ନେବେ ଏବଂ ଆମେ ନିଶ୍ଚୟ ତାଙ୍କୁ ସହାୟତା ଓ ସାହାଯ୍ୟର ହାତ ବଢ଼ାଇବୁ। ମାନବ ଅଧିକାର ଯେଉଁ ଜାଗାରେ ଆମର କ୍ଷୁଣ୍ଣ ହୁଏ ଆମେ ସେ ଜାଗାରେ ଆମ ଡାଏରୀ ଭିତରେ ରହିକି କାମ କରୁଛୁ, ଆମ ଡାଏରୀ ବାହାରକୁ ଗଲେ ଅସୁବିଧା, ସେଥିପାଇଁ ଆମେ ଡାଏରୀ ଭିତରେ ରହିକି କାମ କରୁଛୁ। ଦିନକୁ ଦିନ ଅଧିକ ଆବଶ୍ୟକତା ପଡ଼ୁଛି, ତା ସାଙ୍ଗେ ସାଙ୍ଗେ ଦିନକୁ ଦିନ ମାନବ ଅଧିକାର ଲୋକ ଯେଉଁ ଲୋକମାନଙ୍କର ମାନେ ତାଙ୍କର ଜୀବନ ମଧ୍ୟ ସଙ୍କଟରେ ପହଞ୍ଚି ଯାଉଛି, ଯେଉଁ ମାନେ ଆମକୁ ଥ୍ରେଟନିଂ ବି ମିଳୁଛି, ଯେତେବେଳେ ଆମେ କାମ କରିବାକୁ ଯାଉଛୁ ଆମକୁ ଥ୍ରେଟନିଂ ବି ମିଳୁଛି। ଆଉ ଦିନକୁ ଦିନ ଯେଉଁ ମାନବ ଅଧିକାର ଯେଉଁ ସଂଗଠନ ଯାକ ବଢ଼ୁଛି, କିଛି ସଂଗଠନ ପାଇଁ କିଛି ସଂଗଠନ ବଦନାମ ହେଉଛନ୍ତି, ପଇସା ବି କଲେକ୍ସନ୍ କରୁଛନ୍ତି, କରୁନାହାନ୍ତି ବୋଲି ନାହିଁ କରୁଛନ୍ତି, ଯେଉଁମାନେ ବିନା ପଇସାରେ ମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି ସେମାନେ ବି ବଦନାମ ହୋଇଯାଉଛନ୍ତି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର। ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।